ମାଛ ଦୋକାନରେ ଚାରିଟା ରାତିରୁ ଲାଇନି ତା ଘରେ ଭାଇ ଲାଇନି ତା ଘରେ। ଆଉ ଗଳା ଗଳା ପଲିଥିନରେ ମାଛ ମାଂସ ଭରି ବୁଢ଼ୀ ଆଣନ୍ତି ଘରକୁ ହାତରେ ଧରି ଆଙ୍ଗୁଠିରେ ଧରି। ଆଉ ଛାଡ଼ ଖାଇ ଦିନ ପୁଣି ହବିଷ୍ୟାଳି ବୁଢ଼ୀ ଖାଉଥାନ୍ତି ମାଛ ମାଂସ ହେଇ ଭିଡ଼ା ଭିଡ଼ି ମାଲୋ ହେଇ ଭିଡ଼ା ଭିଡ଼ି। ଚାଲୁ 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 ଶସ୍ତା ଚାଲୁ କିଛି ଅସୁବିଧା ନାହିଁ। ଦିନ ଯାହା ଘରକୁ ପଶିବ ଭଲ କରି ନାକେଇବ ବାସେ ନା ଆସିବ ଆମିଷ ବାସେ ନା ଆସିବ। ଛାଡ଼ ସବୁ ଯିବା ଆଜି ଖାଇ ସେଥିପାଇଁ ତାର ନାମ ହେଲା ଛାଡ଼ ଖାଇ। ହଁ ଠିକ ଅଛି। ପୁଣି ଏହି ଦିନ ଆମିଷ ରେଟ୍ ବଢିକିରି ଥିବ ବଢିକିରି ଛିଡ଼ି ଯାଉ କିଣି ଖିଆ ହବ ବାଇଗଣ କିଣି ଖିଆ ହବ। ଯେତେ ବଢୁଛି ବଢୁ କିଣିକି ଖିଆ ହବ ମାନେ ଖିଆ ହବ। ଫାର୍ଷ୍ଟ ଟାଇମ୍ ଗୀତ ଗୋଟେ ଟ୍ରାଏଲ କରିଛି ଯଦି କିଛି ଭୁଲ ଥିବ କ୍ଷମା ମୁଁ ମାଗୁଛି ଭାଇ କ୍ଷମା ମୁଁ ମାଗୁଛି। ଭଲ ଲାଗିଲେ ଲାଇକ୍ ସେୟାର ସବସ୍କ୍ରାଇବ କରିବ କଣ କେମିତି ଲାଗିଲା କମେଣ୍ଟ ଦବ ତମେ ଅଲ୍ ନୋଟିଫିକେସନ ଘଣ୍ଟି ବଜେଇ ଦବ।